ମର୍ଣ୍ଣିଂ ସାଙ୍ଗମାନେ, କାଲି ରାତି 12:30 ପର୍ଯ୍ୟନ୍ତ ମିଠା ଚାଲିଥିଲା, କିନ୍ତୁ ତାପରଠୁ ମୁଁ ଆଉ ଭିଡ଼ିଓ କରିନି। ମାନେ ଖାଇବା ପିଇବା ସବୁ କଲେ, ତାପରେ ମୁଁ ଶୋଇ ପଡ଼ିଥିଲି। ଏବେ ସକାଳ କେତେବେଳେ ସବୁ ଷ୍ଟାର୍ଟ ହେଇଗଲାଣି, ଆମେ ଯାଉଛି ଦେଖିବାକୁ କ'ଣ କ'ଣ ସବୁ ଚାଲିଛି। କିଏ ସେ ସେଇଟା? ଆରେ ତତେ ପରା ମୁଁ କାଲି ଦେଖିଥିଲି, ତୁ ଆଜି କ'ଣ ହେଇଛୁ? ଆଉ କଣ କହିଲୁ? କଣ କାଲି ଡକା ହେଇଥିଲି, ତୁ ଆଜି କୁଆଡ଼େ ହେଇଛୁ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ମୁଁ ଶୋଇକି ଉଠିକି ଆସିଲା ବେଳକୁ ପ୍ରାୟ କାଫି ବହୁତ ସାରା ମିଠା ବନି ସାରିଥିଲା। ତ ନାଡ଼ି ଗଜା ତ କେତେ କ'ଣ ସବୁ ବନିଯାଇଥିଲା। ତ ମୁଁ ଯେତିକି ମାନେ ମୁଁ ଉଠିକି ଆସିଲା ପରେ ଯାହା ସବୁ ଭିଡ଼ିଓ କରିଛି, ଆଉ ଏଇସବୁ ଛୋଟିଆ ଛୋଟିଆ ମିଠା ସବୁ ଡିଜାଇନ୍ ମିଠା ସବୁ ଶାଳୀମାନେ ବନେଇଛନ୍ତି ତାଙ୍କ ଭିଣେଇମାନଙ୍କ ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଆମେ ପୁରା କମ୍ପ୍ଲିଟଲି ଦେଖିବା। ପଚାରେ ଏ ଖୁସି, ଚା ପି ସାରିଲୁଣି ସବୁ? ଯା ନେଇକି ଆସିବୁ। ତ ଏବେ ଚାଲିଛି ଫେଣି ଗଜାର ପ୍ରିପାରେସନ। ତ ଅଲମୋଷ୍ଟ ପ୍ରାୟ ଛଣା ଚାଲିଛି, ତା ସହିତ ପୁଣି ବେଲା ଚାଲିଛି, ସେଫ୍ ଦିଆ ଚାଲିଛି, ସବୁ ସେମ୍ ଟାଇମ୍ରେ। ତ କାଲି ରାତିରେ ଆମେ ଏତେ ଲେଟ୍ରେ ସବୁ ଶୋଇଲୁ, ତ ତା ଭିତରେ ମାନେ ଉଠିକି କେତେବେଳେ ଏତେ ସବୁ ଜିନିଷ ବନେଇ ଦେଇଛନ୍ତି, ତ ମୋର ଟିକେ ଉଠିବାକୁ ଲେଟ୍ ହେଇଗଲା। କାହିଁକିନା ଡୁବୁକୁ ରାତିରେ ଜ୍ୱର, ଯେମିତି ମୁଁ କହୁଛି ତାକୁ ସବୁଦିନ ରାତିରେ ଜ୍ୱର ହେଉଛି, ତ ତାକୁ ଟିକେ ଟାଇମ୍ ଦେବାକୁ ପଡ଼ୁଛି। ତ ଛୁଆମାନେ ଆଗେ ମୋର, ତା'ପରେ ତ ଭିଡ଼ିଓ ବହୁତ ପରେ, ତ ସେଥିପାଇଁ ମୁଁ ପ୍ରପର୍ଲି ସବୁ ଜିନିଷର ମୁଁ ଭିଡ଼ିଓ ଏତେ କରିପାରୁନି। ବାକି ରହିଲା ଏଇଠି ଦେଖନ୍ତୁ, ତ ସେମାନେ ଏମିତି ବଡ଼କିନା ବେଲି ସାରିଲା ପରେ ତା'ପରେ ମଇଦା ଘିଅର ଗୋଟେ ମିକ୍ସଟେ ଦେଉଛନ୍ତି, ମାନେ ଭଲସେ ତା'ର ଗୋଟେ ସେପ୍ଟେ ଆସିବା ପାଇଁ। ବାକି ରହିଲା ମୁଁ ଟିକେ ମାନେ ମୁଁ ଟିକେ ଛଣାଛଣି ଟିକେ ବି କରୁଥିଲି, କାହିଁକିନା ସମସ୍ତେ ମିଶିକି ଲାଗିଲେ କିଛି କିଛି କରିଦେଲେ ଜିନିଷଟା ବହୁତ ଜଲ୍ଦି ହେଇଯିବ, କାହିଁକିନା ତାଙ୍କର ବି ଆଉ ଗୋଟେ ବୁକିଂ ଥିଲା ମିଠା ବନେଇବାର, ତ ସେମାନେ ବି ବହୁତ ଜଲ୍ଦି ଜଲ୍ଦି ହେଉଥିଲେ। ତ ସେଇ ଭିତରେ ସବୁ ଜିନିଷ ସବୁ ସାରା ଜିନିଷ ମାନେ ବାହାର ପୂର୍ବ ଦିଆଯିବା ପୂର୍ବରୁ ଘରେ ଯାହା ଯାହା ସବୁ ଆମର ହେଇଥିଲା ସେ ସବୁର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଦେଖନ୍ତୁ ଏଇଠି ମୁଁ ଛଣାଛଣି କରୁଛି, କ'ଣ କରୁଛି ଭାବିଲି ସେ କେମିତି ମୋର ଭିଡ଼ିଓଟା କରିଥିବ, ଭଲ କରିଥିବ କି ନ କରିଥିବ, ନିଜେ ନିଜେ କରିଦେବା। ମୁଁ ଆସିକି ଫେଣି ଚାଲୁଛି, କିଛି କରୁନାହାନ୍ତି ପରା, ମୁଁ କ'ଣ କରିବି? ଏମିତି ମୁହଁରେ କିଏ ମନା କରେ? ସିରରେ ପକେଇଦେବି, ଛିଡ଼ା ହଉନୁ ଆଗ, ଛିଡ଼ା ହଉ ଆଗ, ଏତେ ଯାକ ନାଇଁ, ଅଳ୍ପ ଅଳ୍ପ କାଢେ ତୁ ମୂଳରୁ, ସେ ଡଙ୍କି ଯେତିକି ହଉଛ ନା ସେଇଥିରେ, ସେ ଚଟୁ ଯେତିକି ସିଏ ଯେତିକି ଉଠଉଛି ଧରିକି। ଚାଲେ ଧୀରେ ଧୀରେ ଚାଲେ, ଛିଡ଼ିଲା ବେଳକୁ ମୋ ହାତ ଛିଣ୍ଡି ଯାଇଥାଉଛି ଭିତରକୁ, ଓଜନ ପିଲାମାନେ ତୋ ପାଇଁ ଅସୁବିଧା ହଉଛି, କହୁନୁ ପିଲାମାନେ ମିଠା ତିଆରି କରିବେ। କଣ ପାଣିଟା ନା ଚାଳିଲ, ତୁ ପିଇବୁ ପରା ଗରମ ପାଣି, ସିଏ ଭାଇ ପିଇବେ ପରା, କେତୁରୀ ଆଣିଛୁ।
କଣ୍ଢେଇଟେ ମୁଁ ଆଜି ହେଉଛି ସଂକ୍ରାନ୍ତି, ଆଜି ଆମ ଘରେ କ'ଣ ସ୍ପେଶାଲ ବନିବ ମୁଁ ଆପଣମାନଙ୍କୁ କହିବି ଆଉ। ବାହାଘରରେ ଏତେ ବ୍ୟସ୍ତ ମୁଁ କ'ଣ କ'ଣ କରିଛି, ଭିଡ଼ିଓ କରିଛି ମୁଁ ନିଜେ ବି ଜାଣିନି, ବଟ୍ ତାକୁ ଷ୍ଟିଲ୍ ଟିକେ ଟାଇମ୍ ଲାଗିବ ଅପଲୋଡ଼ ହେଲାବେଳକୁ, ମୁଁ ଦେଖି ଯାଇକି କରିବି ଆପଣମାନଙ୍କୁ ସବୁ ଡିଟେଲ୍ସରେ କହିଦେବି ଆଉ, ଭଏସ୍ କରିଦେଇଦେବି ଆଉ। ଏଠି କ'ଣ ଖଣ୍ଡଶାଳ ଲଗେଇ ସାରିଲାଣି ମୋ ଦିଦି, ତମର ରୋଷେଇ ଶାଳଟା ଆ କିଏ ଦିଦି ଆଜି କ'ଣ ଡାଲମା ହବ, ଡାଲମା ପାଇଁ ପୁରା ପିସ ମନା କଲେ, କ'ଣ କହୁଥିଲେ ଡାଲି କରିଦେ ବୋଲି, ତୁ ଡାଲମା କର, ଡାଲମା ଭଲ ଲାଗେ, କୋଉ ପିସା ସେ ତ ଦୁଇ ପିସା ଯାକ, ଆଉ କୋଉ ସାନ ପିସା ଅଛି, ଡାଲମା ହେଲା କରମ ସାନ ପିସାରେ ମଜା ପିସାରେ ପିସା, ଗୋଟେ କାମ କର ଡାଲି କରିଦିଅ ତରକାରୀ କରିଦିଅ ସାଧା ଘାଣ୍ଟ ତରକାରୀ, ଗୋଟେ କାମ କର ତରକାରୀ ପାଇଁ ସବୁ ପରିବା ପତ୍ର କାଟିକି ଥୋଇଦିଏ ମୁଁ ଘାଣ୍ଟ କରିଦେବି, କୁଆଡ଼େ ଚାଲିଲ ସ୍ତ୍ରୀଟା ମାରିଦେଇକି ତୋର ଗୋଟେ ଜୁମ୍ କରି ରଖିଛି ହେଲା ଚକା, ଏ କିଣା କିଣି ହବ କୁଆଡ଼େ ଯିବୁନି, ଚାନ୍ଦପୁର ଚାନ୍ଦପୁର ଯିବା ପିସା, ଆଜି ଲିକୁସ କିଚେନରେ ହବ ଡାଲି ଟିକେ ହବ ଘାଣ୍ଟ ଟିକେ ହବ ସାଧା ଘାଣ୍ଟ ଟିକେ ହବ, ସେ ପୁଣି ବହୁତ ରାଗବାଲା, ବିନା ରାଗରେ ସାଧା ଘାଣ୍ଟଟା ଭଲ ଲାଗେନି, କୁଆଡ଼େ ଗଲେ ଭାଇନା କେତେବେଳେ ଗଲା କ୍ୟାମେରାଟା ସିଆଡୁ ଅନ୍ କରିକି ଆଇଲିନି, ରୋଷେଇ ବାଟରୁ ଆଇଲିନି, ସେ ପୁରା ନାଲି ନାଲି ହେଇଗଲାଣି, ଏଇ ଖଜା ଏଇ ଗୋଟେ ବଢିଆ ସୁଜି ଖଜା ଏଇଟା ଆଉ ଇଏ ଫେଣି, ଦିଅ ମତେ ଦିଟା ଫେଣି ମୁଁ ଖାଇବି ଆଜି ଫେଣି, ରଖ ଧରଥାଉ ଧରଥାଉ ମୁଁ ଆଉ ନେବି ଗୋଟେ ଗୋଟେ, ଥ୍ୟାଙ୍କ ୟୁ, ଦିଅ ଦିଅ ଏ ଖଜା ସବୁ କେତେ ପଇସା, ଦଶ ଟଙ୍କା ହଁ, ସାଙ୍ଗମାନେ ଆମେମାନେ ସବୁ ଲଡ଼ୁ ବନାଉଥିଲୁ ମିଶିକି, ତ ତାପରେ ମୁଁ ଘରକୁ ଆସି ଯାଇଥିଲି, ଆଉ ଘରକୁ ଆସିଲା ପରେ ବାବା କହିଥିଲେ ସବୁ କାର୍ଡ଼ ଗୁଡ଼ାକ ନେଇକି ଆସେ, ତ ସବୁ ପଇସା ଗୁଡ଼ାକ ସବୁ ହିସାବ କରି ଲେଖା ହେଉଥିଲା, ବାକି ରହିଲା ଏଠି ଦେଖନ୍ତୁ ଦିଦି ମୋର ଚାଲିଛି ତାର କାମରେ, ଏତେ ସାରା ଆମେ ଅଛୁ ନା ସବୁ ମେମ୍ବର୍ସ ମାନେ, ସେଥିପାଇଁ ଦେଖନ୍ତୁ କେତେ ସାରା ଡାଲି ବନେଇଛି, ପୁରା ଅଧେ ଗାଁ ଲୋକ ଖାଇଲା ଭଳିଆ, ଏଡ଼େ ବଡ଼ ଡେକ୍ଚିଡ଼େ ଡେକ୍ଚିଡ଼େ ହବ ଡାଲି, ତାପରେ ଘାଣ୍ଟ ବନିଛି ତ ସାଧା ଘାଣ୍ଟ, ଏଇଟା ସେ ପଡ଼ିଆ ପତ୍ର ଏଠି ସିଝେଇ ଦେଉଛି, ବାକି ମୁଁ ଛୁଙ୍କ କରି ଘରୁ ନେଇ ପଳେଇ ଆସିଲି, ଆଉ ଏଠି ଫୁଟିଆ ହେଇଯାଉଛି ମାନେ ଟିକେ ଗୋଳିଆ ଗୋଳିଆ କରି ମିକ୍ସ କରା ହେଇଯାଉଛି, ତ ବଢ଼ିଆ ସେ ବାସ୍ନାଟା ହେଉଥିଲା ଛୁଙ୍କର, ତ ମୁଁ କହିଲି ମମି ମୋତେ ଟିକେ ଦେ ଘାଣ୍ଟ ତରକାରୀ ମୁଁ ଖାଇବି, କାହିଁକିନା ନର୍ମାଲି ମୋର ବହୁତ ଫେଭରେଟ୍ ଘାଣ୍ଟ ସବୁ ପରିବା ପଡ଼ିକି ମିକ୍ସ ତରକାରୀଟା, ତ ମମି ମୋତେ ଗୋଟେ ପ୍ଲେଟ୍ରେ ଦେଇଦେଇଛି, ତ ସେଟାକୁ ମୁଁ ଏବେ ଟେଷ୍ଟ କରୁଛି, ବାକି ସମସ୍ତେ ବି ସବୁ ଗାଧଫାଧା ସାରିକି ସବୁ ରେଡ଼ି ହେଇସାରିଲାଣି ଖାଇବା ପାଇଁ, ଆଉ ମୋ ଭଉଣୀ ମାନେ ମୋ ପିସି ଝିଅ ସେଠି ବନେଇ ଚାଲିଛି ପାଗର ଗୋଟେ ମସ୍ତ ବାଲା ଆଳୁ କାକୁଡ଼ି ଫାକୁଡ଼ି ସବୁ ଦେଇକି, ତ ସବୁ ଏଠି ଲଞ୍ଚ କରୁଛନ୍ତି, ତ ଲଞ୍ଚ କରିସାରିଲା ପରେ ଡାଇରେକ୍ଟ ଇଭିନିଂ ଟାଇମ୍ରେ ଭିଡ଼ିଓ ଏଇଟା, ତ ଲିଚୁ ପାଇଁ ଗଡ଼୍ରେଜ୍ ଆସି ହେଇଥିଲା ଆଉ ପନିପରିବା ସବୁ ଯାହା ଯେମିତି ସେସବୁ ଗୁଡ଼ାକ ମାର୍କେଟ୍ରୁ କିଣା ହେଇକି ଆସିଲା, ତ ତାକୁ ଏବେ ଅନଲୋଡ଼୍ ହେଉଛି, ବାକି ରହିଲା ଆମେମାନେ ଟିକିଏ ମାମୁଁଘରକୁ ବି ଯିବୁ ଟିକିଏ, କାହିଁକିନା ଆଈର କାମ ଚାଲିଛି ବି ସେମ୍ ବାହାଘର ସେମ୍ ଟାଇମ୍ରେ ଆଈର ମୋ ଆଈ ଯେଉଁ ଚାଲିଯାଇଥିଲା ତ ତା'ର କାମ ସବୁ ଚାଲିଥିଲା, ତ ତାଙ୍କ ଘରକୁ ବି ଯାଏ ମାନେ ମାମୁଁଘରକୁ ମୁଁ ବି ଯାଇଥିଲି ସେଇଦିନ, ତ ପୁରାପୁରି ରାତିରେ ଆସିକି ପୁଣି ଯାହା ସବୁ ଭିଡ଼ିଓ ମୁଁ କରିଛି ଆପଣମାନଙ୍କ ପାଇଁ ସେସବୁ ଆପଣମାନେ ଏବେ ଦେଖିବେ, ତ ଏଠି ଦେଖନ୍ତୁ ଗଡ଼୍ରେଜ୍ଟା ନେଇ ଆସନ୍ତି, ଏଇଟା ଥ୍ରୀ ଡୋର୍ସ ବାଲା, ତ କେମିତି ଲାଗୁଛି ନିହାତି କହିବେ, ଆଉ ଏଠି ସମସ୍ତେ ଘର ଲୋକ ସବୁ ଦେଖୁଛନ୍ତି, ତ ଜିନିଷପତ୍ର ଯାହା ସବୁ ଯିବ ସବୁ ଜିନିଷ କଢ଼ା ହେଇଯାଇଛି ଘରୁ, ତ ସବୁ ସଜାସଜି ହେବ କାଲି,
तो केमती कौन द रिसेप्शन पार्टी टा रहिबो को रहिबो सेटा अपन माने नेक्स्ट वाला ब्लॉग रे देखिबे तो काली आहुरी से बढ़िया लागिबो अपन मन को ब्लॉग टे नियाते देखिबे जमारो भूलिबेनी बाकी रेला समस्त को ड्रेस टा बहुत भल लागला बहुत सुंदर हे जुल समस्त कहले तो एठी मामूहुर आसला परे आमे माने मु एडे 10:30 टा टाइम रो वीडियो देखंदु समस्त केते सारा माने परिश्रम करूचन तो एठी मामा दीदी पी माने मो पीस माने सब मो भोंड माने समस्ते तो सब एठी मुआ तिया चलची एटा बहुत ही बढ़िया जिनसडा एबे त आजकल एते सब चालिनी बट फिर भी ए सब जिनसर निहाती दरकार तो ए सब जिनस काहा को फेवरेट कार भल का को भल लागि निहाती कहबे तो मु बहुत दिन परे मुआ उखुड़ा ये सब जिनस देखुची तो सब चलती प्रिपेरेशन आठी एत शीत लगुला आप मैंने कल्पना भी करें बहुत थंडा से टाइम पड़ूला डिसेम्बर मसटा तो ये देखते सब मिठा गुड़ा पैकिंग अलमोस्ट सब हो सारा आज जमी रही मैंने मो शाशु जापाई भी अच्छी सब जिनस तो ये देख सब पेटी हो जाए बाकी रहा आपण मैंने भिडियोटी केमती कौन एंजय करहाती सांग मैंने कमेंट करके जनइबे तो बास आपण मैंने भिडियोटी देखु आदि भल लगे भिडियो को लाइक सेयार सब्सक्राइब करा जमार भूल तो रो सांग मैंने जय जगन्नाथ क्षीर गजा बालूसाई नाड़ी गजा सब लेखाई किए सब बालूसाई ठीक ठाक लिखाई नाड़ी गजा किए लिखी भोज भात खाई आईलु मो आई रहा हरा टर्चर कर एरा कौन कौन बड़ पीस हिंदी मुआ कर जे बड़ मामा मुआ कर मध्याणी पीस सी बैसी दियो भाया मो बड़ पीस है कौच देख छाड़ फटोटा को मुझे करुच मुआ सब मुझे जानी पड़े सब कम किए कर मत लगे मुझे सब कम कर जे जुआ सब तक चाकी चुकी हो सब एति की पागर कौन सब तक मुआ हो मम्मी की मो मम्मी बा भल जोटे खाई मम्मी बस कि मोड़ मिठा कौन मुआ हाँ लिखा दीदी टेल मी ये बस कि मोड़ा चलती मुआ आमर आईटा ये सजाऊँ मो शुघर पर भार सजा सजा कैमरा रे जो मैंने मोर भिडटा आज देखु थे समस्त कह पाटा से ठिया दिन सरला देखु कौन हाथ कम कर मारदे कहीं देउल पहाड़ पर्वत या बस कर कॉइन रखी रखे खाईदब गली जी मटर मनुष्य।